जेउठी दिने स्वास्थ्य शिक्षा गमनागमन साधारण लोकंक पई सात सपन थिला सेठी ट्रस्ट द्वारा आरंभ होइथिला स्वास्थ्यर विकास सांगकु शिक्षार विकास अढ़ई दशंधि तले गाँव को रास्ता विद्युत किंबा शिक्षा और स्वास्थ्य लोक मानक पई सात सपन थिला 26 वर्ष परे एबे हठात बंद हो जाइछि स्वास्थ्य एवं शिक्षा अनुष्ठान फळरे रोगी छात्र छात्री एवं कर्मचारी मानक भविष्यत अंधार मध्य को ठेली हो जाइछि। मिलिथिबा सूचना अनुसार कटक जिला नियाली ब्लॉक रो तिहुड़ी पंचायत जुआंग गाँर 25 वर्ष तले गाँ भल रास्ता किंबा स्वास्थ्य एवं शिक्षार अभाव थिला। जुआंग अंचल गोविंद लेंका उद्यम सुदूर आमेरिकार माइकेल ए दोबी जरिया जुआंग गाँव में 1997 मसीहा एप्रिल 2 तारीख से गढ़ी उठी एक सरकारी स्वास्थ्य केन्द्र। यही स्वाई केन्द्र साइकेल ए बुदे चैरिटेबल ट्रस्ट द्वारा परिचालित होता। जुआंग गाँवर एक मेडिकल उपरे 5 अधिक पंचायत लोक मागणारे स्वास्थ्य सेवा पाउथिले। मेडिकल रे डाक्टर नर्स आरंभ करी 42 जन कर्मचारी मानक द्वारा एक मेडिकल परिचालित होता एवं माइकेल ए दोबी चैरिटेबल ट्रस्ट द्वारा मासिक दरमा पाउथिले निजुक्ति कर्मचारी स्वास्थ्य सेवा परे शिक्षार विकास पई 2022 मसीहा अक्टोबर 1 तारिख रे उक्त ट्रस्ट पक्षर नियाली ब्लॉक रो जुआंग गाँव में विवेकानंद पब्लिक स्कूल नामक एक शिक्षानुष्ठान निर्माण करा जाए गरीब छात्र छात्री मानंकु मागणारे पाठ पढ़ा जोगाई दिया जाइथिला। केजी 1 अष्टम श्रेणी पर्यंत समस्त वर्गर छात्र छात्री मानंकु मागणारे शिक्षादान करी उक्त ट्रस्ट कटक जिल्लारे एक अग्रणी ट्रस्ट भावरे निजर परिचय सृष्टि करिथिला। शिक्षादान निमन्ते 44 जन कर्मचारी मानक नहीं 8 श्रेणी 350 जन छात्र छात्री शिक्षालाभ करुथिले। कर्मचारी मानक प्राप्त बाबद को माइकेल ए दोबे ट्रस्ट मालिक दरमा आकार रे प्रदान करुथिला। मात्र कौनसी कारण 2022 मसीहा अक्टोबर 1 तारीख ठारु उक्त ट्रस्ट दरमा बंद करने सहित स्वास्थ्य केन्द्र एवं शिक्षानुष्ठान आर्थिक अनुदान बंद जोगु एवं संकट रे कर्मचारी फलरे छात्र छात्री मानक भविष्य एवं अंधार रही बेले रोगी सेवा बाधाप्राप्त सृष्टि होती। एने कर्मचारी एवं अभिभावक माने ए संपर्क में नियाली प्रशासन आरंभ कर कटक जिला प्रशासन एवं मुख्यमंत्री निकट में समस्या संपर्क में अवगत कराइले सुधा केवल तदंत सीमित रही अभियोग जहाँफल कि 10 मास धरी शिक्षानुष्ठान कर्मचारी माने बिना वेतन पाठ पढ़ाऊ बेले स्वास्थ्य केन्द्र में ताला झुलुची। माइकेल ए दोबे कहीं हठात स्वास्थ्य और शिक्षानुष्ठान बंद कले कर्मचारी मानक निकट में कौन सी उत्तर नथिबा बेले ए संपर्क में माइकेल ए दोबे प्रतिक्रिया मिल पारिना। कटक जिला नियाली ब्लॉक आमर तिहुड़ी पंचायत जुआंग ग्रामर विवेकानंद स्कूल असिस्टेंट टीचर ये विवेकानंद स्कूल टी आज को प्राय 2001 मसीह शिक्षानुष्ठान गढ़ी उठी एटी अंचल समस्त गरीब छात्र छात्री माने एठी पाठ पढ़ी क्यारिअर बहु उन्नततर भाव में गढ़ी चलती किंतु आमर ए अनुष्ठान जी थिले माने ट्रस्ट जी चेयरमैन थिले तो गोविंद चंद्र लेंका तांकर विदेशी फरेनर जो आमर थिले माइकेल तांक सहित संपर्क जो तांक सहित ए अनुष्ठान टी गढ़ी उठी ए अनुष्ठान बहुत लोक उपकृत होते सहित से माइकेल गोटे स्वास्थ्य केन्द्र गठन करते जो स्वास्थ्य केन्द्र जो बहुत लोक स्वास्थ्य चिकित्सा करें मानने निजे उपकृत होटात यह बादल शतपथी बोली जड़े लोक आम ओडिया लोक घर कोरापुट से अचानक आसी माइकेल सहित संपर्क रखी एठी को आसी गोविंद बाबू को कहले जे अनुष्ठान को मु बहुत उन्नति करी एवं आउ स्टाफ मान को अधिक दरमा देवी आपन को यथाथ सम्मान सहित रखी बोली गोविंद लेखा को से कहले आम मानक नहीं मीटिंग कराइले आउ मीटिंग रे मध्ये आम को आश्वासना देले आमर ये अनुष्ठान उन्नति करिवे बोली किंतु किछि 5-6 मास पोरे से हठात कौन कले समय केते जन को टर्मिनेशन लेटर देले जे मु आउ ये स्कूल चले पारिबिनी आउ आमर बंद हो जाइछि बाहर फॉरेन रो पैसा आसी परुनी तनो स्कूल चले पारिबिनी बोली कहले तो तापर भी से कौन कले ड्रेस पठेले पिला मानको पई
ତାପରେ ପିଲାମାନଙ୍କ ପାଇଁ ଜୋତା ବି ପଠାଇଲେ। ଆମେ ଦେଖିଲୁ ଆମେ ଏଠି ଆମର ତ ଅଲରେଡ଼ି ଏଜ୍ ପାସ୍ କରିଗଲାଣି ନା, କାହାକୁ 40 ଏବଭ୍ ସମସ୍ତଙ୍କୁ ହେଲାଣି, 40-50 ଏବଭ୍ ସମସ୍ତଙ୍କୁ ହେଲାଣି, ତ ଆମେ ତ ଆଉ କେଉଁଠି କିଛି କାର୍ଯ୍ୟ ବି କରିପାରିବୁନି। ତ ଆମେ ଅନୁଷ୍ଠାନରେ ଆମର ଅବଶିଷ୍ଟ ମାନେ ଯେତକ ମାନେ ଆମର ଯେତେବେଳେ ଆମର କାର୍ଯ୍ୟ କରିବା କଥା ସମସ୍ତ ପରିଶ୍ରମ ଆମେ ଏଠି କରିସାରିଛୁ, ଆମେ ଥକିଗଲା ବେଳକୁ ପୁଣି ଏଠି କ'ଣ କରି କେମିତି ବଞ୍ଚିବୁ, ଆମ ସଂସାର ପୁଣି ଆମେ କେମିତି ଚଳେଇବୁ। ତ ସେ ଆମେ ବି ମନା କଲୁ, ସେ ଡ୍ରେସ୍ ଆଉ ଯେଉଁ ଆମର ଜୋତା ଦେଇଥିଲେ ଆମେ ବାଣ୍ଟିବୁନି, କାହିଁକିନା ଆମକୁ ତ ସାଲାରୀ ଦେଉନାହାନ୍ତି ନା, ଆମେ ଡ୍ରେସ୍ ଜୋତା ବାଣ୍ଟିବୁ କାହିଁକି, ଅନୁଷ୍ଠାନ ଆଉ ଅଛି କି, ସେ ତ ଅନୁଷ୍ଠାନ ବନ୍ଦ କରିଦେଇଛି, ଏକ୍ଜାମ୍ ଥିଲା, ଲାଷ୍ଟ ଏକ୍ଜାମ୍ ଥିଲା, ହେଉଛି ଆନୁଆଲ ପରୀକ୍ଷା ଥିଲା, ଏକ୍ଜାମ୍ ଥିଲା ତମର, ଏଠୁ ପ୍ରାୟ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି, ଆଉ ସେ ଏକ୍ଜାମ୍କୁ ସେ ହଠାତ୍ ବନ୍ଦ କରିଦେଲେ। ଆଚ୍ଛା, କେଉଁ ଶିକ୍ଷା ଅନୁଷ୍ଠାନରେ ଏକ୍ଜାମ୍ଟାକୁ ବନ୍ଦ କରାଯାଏ, ଘୁଞ୍ଚାଯାଏ, ମୁଁ ବି ଏଇଟା ଜାଣିନି। ତ ସେ ଯିଏ ଆସିଥିଲେ ଆମର କିଏ ଚେୟାରମ୍ୟାନ୍ ଯିଏ ଆସିଥିଲେ, ଚେୟାରମ୍ୟାନ୍ ଦାୟିତ୍ୱରେ ଯିଏ ଥିଲେ ସେ ବନ୍ଦ କରିଦେଲେ, ତେଣୁ ଗାର୍ଡିଆନ୍ ମାନେ ଆସି ଆମକୁ କମ୍ପ୍ଲେନ୍ କଲେ। ତ ଆମେ କହିଲୁ ଆଚ୍ଛା, ପିଲାମାନଙ୍କ ଜୀବନ ସହିତ ତ ଖେଳି ହେବନି ନା, ତ ଆମେ କ'ଣ କଲୁ, ଆମେ ପଛକେ ମାଗଣା ଖଟିବୁ ଆଉ ଏ ବର୍ଷ କୋର୍ସଟା କମ୍ପ୍ଲିଟ୍ କରିଦେବୁ, ପିଲାମାନଙ୍କ ଏକ୍ଜାମ୍ ସାରିଦେବୁ। ବର୍ତ୍ତମାନ ଚାହୁଁଛୁ, ଆମର ଏ ସମସ୍ତଙ୍କର ଅଲରେଡ଼ି ପଳେଇଲାଣି, ତେଣୁ ସେ ଏ ଅନୁଷ୍ଠାନରେ ଯଦି ଆମକୁ ନ ରଖିବାକୁ ଚାହୁଁଛନ୍ତି, ସେ ଆଉ ଥରେ ଅନୁଷ୍ଠାନ କରିବା ମାନେ ପିଲା ନୂତନ ଅନୁଷ୍ଠାନ ତାଙ୍କର କ'ଣ କରିବାର ବ୍ୟବସ୍ଥା ଅଛି ଯଦି କରିବେ, ତାହେଲେ ଆମମାନଙ୍କୁ ଆମର ଯାହା କମ୍ପାନ୍ସେସନ୍ ଦେଇଦିଅନ୍ତୁ, ନଚେତ ଆମମାନଙ୍କୁ ନେଇ ଏ ବିଦ୍ୟାଳୟ ଚଲାନ୍ତୁ। ଆମେ ଏତକ ନ ପାଇଲେ ଏଇଠି ଆମେ ସଂଘର୍ଷ କରିବୁ, ଆରମ୍ଭ ଲାଇଫ୍ ଏଇଠୁ ଆରମ୍ଭ ହେଇଛି, ଏଇଠି ହିଁ ଶେଷ ହେବ। ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ବାଦଲ ଶତପଥୀକି ଏ ମାଟିରେ ପୁରେଇ ଦେବୁ ନାହିଁ, କାହିଁକିନା ଏ ମାଟି ଆମର, ଏ ଗାଁ ଆମର, ଏ ଅନୁଷ୍ଠାନ ଆମର। ନିକଟସ୍ଥ ଗଳଜୟ ଗ୍ରାମର ବାସିନ୍ଦା, ମୁଁ ଅଧିକାରୀ ଅନୁରୋଧ ଆଜ୍ଞା, ଆମର ଏରିଆ ଏପରି ଅନୁନ୍ନତ ଥିଲା, କିନ୍ତୁ 1997 ଆମର ମାଇକେଲ ଦୁବେ ଆସିକି କି ଗୋଟେ ଡାକ୍ତରବେ ଚିକିତ୍ସାଳୟ କଲେ, ଯାହାଦ୍ୱାରା କି ଆମର ଲୋକମାନେ ମେଡ଼ିକାଲ ଫାସିଲିଟି ପାଇପାରୁନଥିଲେ, ତା ବହୁତ ପାଇପାରିଲେ। ତା ସହିତ ପାଖ 3-4 ଜିଲ୍ଲାର ଲୋକମାନେ ଉପକୃତ ହେଲେ। ତାପରେ ଶିକ୍ଷାର ଅବ୍ୟବସ୍ଥା ଥିଲା, ତାପରେ ଶିକ୍ଷାର ଅବସ୍ଥାଟା 2002 ଗୋଟେ ଶିକ୍ଷାନୁଷ୍ଠାନ ବି କଲେ, ଯାହାକି ଆମର 1300-400 କାପାସିଟିର ପିଲାମାନଙ୍କୁ ପାଠ ପଢ଼ିଲେ, ଭଲ ରେଜଲ୍ଟ ବି ସ୍କୁଲରେ ହୁଏ। ତାପରେ 2022 ଏ ଅନୁଷ୍ଠାନ ସବୁ ବନ୍ଦ କରିଦେବେ, ଯାହାଫଳରେ ଆମ ଅଭିଭାଷରେ ଅନୁରୋଧ, ପିଲାମାନେ ଭବିଷ୍ୟତ ଦିନ ବର୍ତ୍ତମାନ କୁଆଡ଼େ ଯିବୁ, ପିଲାମାନେ କେଉଁଠି ପଢ଼ିବେ, କାରଣ ସାଧାରଣତଃ ଆମର ଏଠି ଗରିବ ଶ୍ରେଣୀର ଲୋକମାନେ ଏଠି ବାସ କରନ୍ତି, ତେଣୁକରି ଏକ୍ସପେନ୍ସିଭ୍ ହେବ ବାହାରକୁ ନେଇ ପଢ଼ିବା ପାଇଁ। ଅନୁରୋଧ କରୁଛୁ ଯେ ପୂର୍ବଭଳି ଅନୁଷ୍ଠାନ ଚଲାନ୍ତୁ, ପିଲାମାନେ ଭବିଷ୍ୟତ ଲୋକମାନେ ଚିକିତ୍ସା ସୁବିଧା ପାଉଥିଲେ ସେମାନେ ପାଆନ୍ତୁ। ଆପଣଙ୍କ ହାତରେ ରହିବ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣ ପୂର୍ବପରି ଆସି ଅନୁଷ୍ଠାନ ଚଳାନ୍ତୁ, ସମସ୍ତେ ସହଯୋଗ କରିବେ, କିଛି ଅସୁବିଧା ହେବନି, ଏତିକି ମୋର ଆପଣମାନେ ଅନୁରୋଧ। କୁମାର ଲେଖା, ଗ୍ରାମ ମୁଁ କହିବି କ'ଣ, ଆମର 1997 ଆମର ମାଇକେଲ ଦୁବେ ଜଣେ ଫରେନ୍ରୁ ଆସିକି ଏଠି ହସ୍ପିଟାଲ ଗୋଟେ କରିଥିଲେ, ଆମ ଏରିଆ ଅଞ୍ଚଳ ବହୁତ ଖୁସି ଥିଲେ, ଆମେ ବହୁତ ସୁବିଧା ପାଉଥିଲୁ। ତାପରେ 2002 ସେମାନେ ଗୋଟେ ସ୍କୁଲ ବି କଲେ, ଆମ ଏରିଆର ସବୁ ସ୍କୁଲ ଶିକ୍ଷା ବ୍ୟବସ୍ଥା ନଥିଲା, ରୋଡ଼ଘାଟ ନଥିଲା, ଲାଇନ୍ ବି ନଥିଲା, ସେମାନେ ଆସିଲା ପରେ ସବୁ ସୁବିଧା କଲେ। ସୁବିଧା କରିବା ପରେ ଆମର ଏଠି 2022 ହଠାତ୍ ସେମାନେ ଏଠି ସଂସ୍ଥାଟା ବନ୍ଦ କରିଦେଲେ, ଯେହେତୁ ବନ୍ଦ କରିଦେଲେ ଆମେ ସେଥିପାଇଁ ଶିକ୍ଷାରୁ ବଞ୍ଚିତ ହେଉଛୁ, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛୁ। ଏଠୁ ଗୋଟିଏ ଲୋକ ଯଦି ଯାଇକି ନିଆଳିରେ ପହଞ୍ଚୁଛି 20 କିଲୋମିଟର, ତାକୁ ଗାଡ଼ି ଫେୟାର 1000 ପଡ଼ୁଛି, କିନ୍ତୁ ଏଠି ବିନା ପଇସାରେ ଲୋକ ଏଠି ସୁବିଧାରେ ଟ୍ରିଟମେଣ୍ଟ ହେଉଥିଲେ, ଏଠି ବିନା ପଇସାରେ ପିଲାମାନେ ପାଠ ପଢ଼ୁଥିଲେ, ଡ୍ରେସ୍ ପାଉଥିଲେ, ଜୋତା ପାଉଥିଲେ, ବହିପତ୍ର ପାଉଥିଲେ, ଏରିଆର ବହୁତ ଉପକୃତ ହେଉଥିଲା। କିନ୍ତୁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ମାଇକେଲଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଯେମିତି ସଂସ୍ଥା ଚଲାଉଥିଲେ ସେମିତି ଚଲାନ୍ତୁ, ଆମ ଗ୍ରାମବାସୀ ସମସ୍ତେ ତାଙ୍କୁ ସାହାଯ୍ୟ କରିବେ, ସମସ୍ତେ ତାଙ୍କ ସହଯୋଗ ରହିବେ, ଏତିକି କହିକି ଆମେ ଦାବି ରଖୁଛୁ। ପ୍ରଶାସନ ଆଗରେ ଆମେ ଅନୁରୋଧ କରୁଛୁ ସେମାନେ ତୁରନ୍ତ ଆସିକି ଏଇଟାକୁ କରନ୍ତୁ। ନାଇଁ, ଏଇଟା ତ ସଂସ୍ଥା ଥିଲା, ଏଇଟା ଫରେନ୍ ଟ୍ରଷ୍ଟ ପଇସା ଦେଉଥିଲା, ତା'ର ସବୁ ଅଡିଟ୍ ହେଉଥିଲା, ସେଥିରେ କିଛି ସେମିତି କିଛି ନାହିଁ। ଏଠି ସମସ୍ତେ ଗାଁ ସହଯୋଗ କରୁଥିଲେ, 5-10 ଗାଁ ଲୋକ ସହଯୋଗ କରୁଥିଲେ, ଷ୍ଟାଫ୍ମାନେ ଯେଉଁ 70-80 ଷ୍ଟାଫ୍ ଥିଲେ ସେମାନେ କେଉଁ ପଟେ ଥିଲେ, ବଢ଼ିଆ ଭାବରେ ସଂସ୍ଥା ଚାଲିଥିଲା। ହଠାତ୍ କ'ଣ ପାଇଁ ବନ୍ଦ ହେଲା ଆମେ ସେଟା କହିପାରିବୁ, ହଠାତ୍ ବନ୍ଦ କଲା। ତାପରେ ଯେତେବେଳେ ସେ ବନ୍ଦ କଲା ପରେ ହଠାତ୍ ଯେଉଁ ଅଧାରୁ ସ୍କୁଲ ସେମାନେ ବନ୍ଦ କରିଲେ, ବନ୍ଦ କରିବା ପରେ ଅଭିଭାବକମାନେ ଆସି ପହଞ୍ଚିଲେ, ଆମର ଲୋକାଲ ଟିଚର ସବୁ ଥିଲେ, ଅଳ୍ପ ସ୍ୱଳ୍ପ ପଇସାରେ ସେମାନେ ପଢ଼ାଉଥିଲେ, ବାହାର ଟିଚର ତ ରହିପାରିବେନି, ଲୋକାଲ ଟିଚରମାନେ ବି ଥିଲେ, ସେମାନେ ଗାର୍ଡିଆନ୍ ମାନେ ପ୍ରେସର ହେଉଥିଲେ, ସେମାନେ ଏଠି 8-9 ହେଲାଣି ସେମାନେ ବିନା ବେତନରେ ସେମାନେ ପଢ଼ାଉଛନ୍ତି, ସ୍କୁଲ ବି ଚାଲୁ ରହିଛି, ସେମାନେ ସ୍କୁଲ ଚାଲୁ ରଖିଛନ୍ତି, ପିଲାମାନେ ବି ଏଠି ପଢ଼ୁଛନ୍ତି, ବହୁତ ଅସୁବିଧା ହେତୁ ସେମାନେ ସ୍କୁଲ ବି ଚାଲୁ ରଖିଛନ୍ତି। ଆମେ ଅନୁରୋଧ କରୁଛୁ ମାନେ ସେମାନେ ଜଲ୍ଦି ଆସିକିରି ଏଇଟା ସର୍ଟ ଆଉଟ୍ କରିକିରି ଯାହା ଯେମିତି ଥଇଥାନ ଯାହା କରିବା କଥା। ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।